ଓଡ଼ିଶାର ପରିଚୟ ଓଡ଼ିଆଙ୍କ ଗର୍ବ କାଳିଆ ଶାନ୍ତ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ନିଦର୍ଶନ ତାଙ୍କ ଘୋଷଯାତ୍ରା ଏହି ବଡ଼ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ମହାବାହୁଙ୍କର ଘୋଷଯାତ୍ରା ଦୁଇ ଦିନ ଧରି ଅନୁଷ୍ଠିତ ହେବ। ଏନେଇ ଅଧିକ ଗୋଟିଏ ଦିନ ତଥା ଜୁଲାଇ ଆଠ ତାରିଖ ସରକାରୀ ଛୁଟି ଭାବରେ ଘୋଷଣା କରାଯାଇଛି। ସେବାୟତଙ୍କ ଅନୁରୋଧ ରକ୍ଷା କରି ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘୋଷଯାତ୍ରା ପାଇଁ ପୁରୀ ଟାଉନ୍ ହଲ୍ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ଯାତ୍ରା ଶୃଙ୍ଖଳିତ ଭାବରେ ସାରିବାକୁ ସମର୍ପଣ ମନୋଭାବ ରଖି କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୋହନ। ଏଥିସହିତ ଗୁଣ୍ଡିଚା ଯାତ୍ରାରେ ରାଷ୍ଟ୍ରପତି ସାମିଲ ହେବେ। ଏନେଇ ମହାମହିମଙ୍କର ପୁରୀଗସ୍ତ କାର୍ଯ୍ୟକ୍ରମର ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ରଥଯାତ୍ରା ହେଉଛି ବିରଳ ରଥଯାତ୍ରା, ଆଉ ସେଥିପାଇଁ କିଭଳି ଭାବରେ ଏ ରଥଯାତ୍ରାକୁ ସଫଳତା ପୂର୍ବକ ସମସ୍ତ ରୀତିନୀତି କାନ୍ତିକୁ କରିବା ସହିତ ରଥଯାତ୍ରା କେମିତି ସହଳ ଭାବରେ ହୋଇପାରିବ, ସେଥିପାଇଁ ଆଜି ସମୀକ୍ଷା ବୈଠକ ସମସ୍ତଙ୍କୁ ନେଇ ଡକାଯାଇଥିଲା ଏବଂ ଏ ରଥଯାତ୍ରା ସଫଳ ହେବା ପାଇଁ ସମସ୍ତଙ୍କର ଆନ୍ତରିକତା ଏବଂ ଇଚ୍ଛା ଥିବା କାରଣରୁ ନିଶ୍ଚିତ ଭାବରେ ସଫଳ ହେବ। ଏ ଆଲୋଚନା ସଫଳ ପୂର୍ବକ ହୋଇଛି ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବେ। ସମସ୍ତଙ୍କର ସହରରେ ସେବାୟତ ଭାଇମାନଙ୍କଠୁ ଆରମ୍ଭ କରିକି ସହରର ସମସ୍ତଙ୍କର ସହଯୋଗ ଅଛି ଏବଂ ପୁରା ଓଡ଼ିଶା ଅପେକ୍ଷା କରିଛି ଏ ବିରଳ ରଥଯାତ୍ରାକୁ ଦେଖିବା ପାଇଁ, ଏବଂ ସେ କଥାକୁ ନିଶ୍ଚିତ ଭାବରେ ଆମେ ଠିକ୍ ଢଙ୍ଗରେ କରିକି ନେଇ କିଛି ଜାଗାରେ ପରୀକ୍ଷା ଥିଲା, କିଛି ଜାଗାରେ ଅନ୍ୟ ଅସୁବିଧା ଥିଲା, ତାପରେ ପରଦିନ ପୁରା ଦିନ ହୁଏତ ପ୍ରଭୁଙ୍କର ରଥଟଣା ଅନୁଷ୍ଠିତ ହେବ। ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଆନନ୍ଦର କଥା ଯେ ଛୁଟି ଘୋଷଣା ହୋଇଛି ଏବଂ ସେ କଥା ଠିକ୍ ଢଙ୍ଗରେ ଚାଲିବ। ରଥଯାତ୍ରା ସମୟରେ 180 ପ୍ଲାଟୁନ୍ ପୁଲିସ ସହ 4 ଜଣ ଅତିରିକ୍ତ ଡିଜି, 6 ଜଣ ଆଇଜି ଏବଂ ଡିଆଇଜି ପାହ୍ୟାର ଅଧିକାରୀଙ୍କ ସମେତ 19 ଜଣ ଏସ୍ପି ବା କମାଣ୍ଡାଣ୍ଟ ପାହ୍ୟାର ଅଧିକାରୀ ଦାୟିତ୍ୱରେ ରହିବେ। ତଟ ସୁରକ୍ଷା ନେଇ କୋଷ୍ଟଗାର୍ଡ ଏବଂ ଆକାଶମାର୍ଗରେ ସ୍ୱତନ୍ତ୍ର ଡ୍ରୋନ୍ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ ନେଇ ବ୍ୟବସ୍ଥା କରାଯାଇଥିବା ପୁଲିସ ଡିଜି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ଯୋଗାଣ ଏବଂ ଗମନାଗମନ ଓ ସମସ୍ତ ପ୍ରଶାସନିକ ବ୍ୟବସ୍ଥା 2 ଦିନ ଧରି ଜାରି ରହିବ। 53 ବର୍ଷ ପରେ ବିରଳ ଯୋଗ ପଡ଼ିଥିବାରୁ ନୀତିକାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ରଥଯାତ୍ରା ପାଇଁ ପୁଲିସ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହୋଇଛି, 180 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିବୁ ଏବଂ ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ଦାୟିତ୍ୱ ଦିଆହେଇଛି ଏବଂ ସମସ୍ତେ ତାଙ୍କର ରିଭ୍ୟୁ କରିସାରିଲେଣି, ମୁଁ ବି 2-2 ରିଭ୍ୟୁ କରିସାରିଲିଣି ଏବଂ ବର୍ତ୍ତମାନ ଯେମିତି ଆମର ପୋଲିସ ବନ୍ଦୋବସ୍ତ ଠିକ୍ ରହିବ, ସୁରକ୍ଷା ଠିକ୍ ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ହେବ ତା'ର ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ। ପ୍ରତ୍ୟେକ ମିନିଟ୍ସ କାଉଣ୍ଟସ୍, ମାନେ କୌଣସି ଗୋଟେ ନୀତିର ଯଦି କିଛି 10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ ବିଳମ୍ବ ଘଟିଲା, ସେଇଟା ପରବର୍ତ୍ତୀ ସମୟରେ ଆମକୁ ଆଡ଼ଜଷ୍ଟ କରିକି ଦିନେ ଯାକର ନୀତି ମିଶିଲା ବେଳକୁ 8 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଯଦି ବିଳମ୍ବ ହୋଇଯିବ ତାକୁ ଆଡ଼ଜଷ୍ଟ କରିବା ଆମକୁ କଠିନ ହେବ। ତଥାପି ଆମେ ଆଶା ରଖିଛୁ ଜଗନ୍ନାଥଙ୍କ ଦୟାରୁ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ଏଇ ଯେଉଁ କଠିନ ଚ୍ୟାଲେଞ୍ଜ ଅଛି, ଯେଉଁ ପରୀକ୍ଷା ଅଛି ଏ ଘରିସନ୍ଧି ମୁହୂର୍ତ୍ତରୁ, ଜଗନ୍ନାଥ ନିଶ୍ଚୟ ଆମେ ସମସ୍ତଙ୍କୁ ଉଦ୍ଧାର କରିବେ, ଆମ ଯାତ୍ରା ଠିକ୍ ରୂପେ କରିବେ। ପୁରୀରେ ଅନୁଷ୍ଠିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ 2 ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, ପୁରୀ ବିଧାୟକ, ରାଜ୍ୟସଭା ସାଂସଦ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ବିଭିନ୍ନ ବିଭାଗର ସଚିବ, ସେବାୟତ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।